କୁଣ୍ଠାପାଜୁ ଗ୍ରାମ ନିକଟରେ ମା ବ୍ୟାଘ୍ରଦେବୀଙ୍କ ମନ୍ଦିରର ସ୍ଥିତି ଅନୁଧ୍ୟାନ କଲେ ଦଶପଲା ବିଧାୟକ। ଦଶପଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନ ଗୁଣ୍ଠାପାଜୁ ଗ୍ରାମ ନିକଟରେ ମା ବ୍ୟାଘ୍ରଦେବୀ ଠାକୁରାଣୀଙ୍କ ମନ୍ଦିର ରହିଛି। ମା ଏହି ଅଞ୍ଚଳରେ ବେଶ ପ୍ରସିଦ୍ଧ ଏବଂ ପ୍ରତ୍ୟେକ ବର୍ଷ ଏହି ପୀଠରେ ଏହି ଅଞ୍ଚଳର ଲୋକମାନଙ୍କୁ ନେଇ ଯାନିଯାତ୍ରା ବେଶ ଚାକଜମକରେ ପାଳନ କରାଯାଇଥାଏ। ହେଲେ ଦୀର୍ଘଦିନ ପୂର୍ବରୁ ମାଙ୍କ ପାଇଁ ଭଲ ମନ୍ଦିରଟିଏ ନଥିଲା। ମା ପୂଜା ପାଉଥିଲେ ଭଙ୍ଗା ଘରେ, କିନ୍ତୁ ନିର୍ବାଚନ ବେଳେ ବହୁ ନେତା ମନ୍ତ୍ରୀ ଆସି ମାଙ୍କ ନିକଟରେ ନିର୍ବାଚନୀ ଭିକ୍ଷା କରିଥାନ୍ତି। ନିର୍ବାଚନରେ ବିଜୟୀ ପାଇବା ପରେ ମା ଭଙ୍ଗା ଘରେ ରହୁଥିବା କଥା ଭୁଲି ଯାଇଥାନ୍ତି। କିନ୍ତୁ ବର୍ତ୍ତମାନର ଦଶପଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଓ ଦଶପଲା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ମାଙ୍କ ପୀଠରେ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ ଏଇଆ ଯେ ମନ୍ଦିରର ତଦ୍ଧିନୌତିଟି କିଛି କାରଣବଶତଃ ନିର୍ମାଣ ହୋଇପାରି ନାହିଁ। ମାନ୍ୟବର ବିଧାୟକ ଶ୍ରୀ ବେହେରା ନିଜେ ମାଙ୍କ ପୀଠକୁ ଆସି ମାଙ୍କ ଦର୍ଶନ କରିବା ସହ ମନ୍ଦିର ପରିସର ବୁଲି ଦେଖିଥିଲେ। କହିଥିଲେ ଖୁବ୍ ଶୀଘ୍ର ମାଙ୍କ ତଦ୍ଧିନୌତି ନିର୍ମାଣ ଏବଂ ମନ୍ଦିର ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବ। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ମାନ୍ୟବର ବିଧାୟକ ଓ ପୂର୍ବତନ ଅଧ୍ୟକ୍ଷଙ୍କୁ ବହୁ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରାଯାଇଛି। ଦଶପଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।